ନଈକୂଳିଆ ଜମିରୁ ମାଟି ଚୋରି, ଉର୍ବର ମାଟି ତାଡ଼ି ନେଉଛନ୍ତି ମାଫିଆ। ଚାଷକୁ ନେଇ ଚିନ୍ତାରେ ଜମି ମାଲିକ। ସୁବର୍ଣ୍ଣରେଖା ନଦୀ ଅବବାହିକାରେ ରହିଛି ବାଲେଶ୍ୱର ବାଲିଆପାଳ ଏବଂ ଭୋଗରାଇ ବ୍ଲକର ଅନେକ ଅଞ୍ଚଳ। ପ୍ରତିବର୍ଷ ବନ୍ୟା ଆସି ନଦୀର ଉଭୟ ପଟେ ଥିବା ଚାଷ ଜମି ଉର୍ବର ହୋଇଥାଏ। ସେ ଜମିରେ ପନିପରିବା ସାଙ୍ଗକୁ ଧାନ, ନଳିତା, ଆଖୁ, ଚିନାବାଦାମ, ସୋରିଷ, ମୁଗ, ବିରି ଚାଷ କରି ବେଶ୍ ଲାଭବାନ ହୋଇଥାନ୍ତି ଚାଷୀ। ହେଲେ ଏବେ ସେ ଜମି ଉପରେ ପଡ଼ିଛି ମାଫିଆଙ୍କ ନଜର। ଜମି ମାଲିକଙ୍କ ଅଜାଣତରେ ଜେସିବି ଏବଂ ଟ୍ରାକ୍ଟର ଲଗାଇ ତାଡ଼ି ନେଉଛନ୍ତି ଶହ ଶହ ଟ୍ରିପ୍ ମାଟି। ମାଟି ଭରିବ କହିକି ମୋତେ 2ଟା ବେଳେ ଘରକୁ ପଠେଇଦେଲେ। ଆମେ ଖାଇବାକୁ ଗଲୁ। କାଲି ଖବର ପାଇଲା ବେଳକୁ, କାଲି ଫେର ପୁଣି ମୋ ପୁଅ ଆସିଥିଲା, ମାଟି ଜଳ କାଢ଼ି ଦେଇଛନ୍ତି। 3ଟା ଜେସିବି, 50 ଖଣ୍ଡ ଟ୍ରାକ୍ଟରରେ ମାଟି ବୁହା ଚାଲିଛି। ଜେସିବି 3ଟା, 50 ଖଣ୍ଡ ଟ୍ରାକ୍ଟର ଲଗେଇକି ମାଟି ବୋହି ନେଇଛି। ତେଣୁ ଆମେ ଆସିକି ଗାଡ଼ି ଆଗରେ ମୁଁ ନିଜେ ଶୋଇଥିଲି। ଶୋଇବା ପରେ ସେମାନେ ମୋତେ ଝାଡ଼ିକି ଉଠେଇଲେ। ଟ୍ରାକ୍ଟର ଡ୍ରାଇଭର ମାନେ, ସେମାନେ ଉଠେଇଲା ପରେ ମୋତେ କହିଲେ, ତୁମେ ଆତ୍ମହତ୍ୟା କ'ଣ ପାଇଁ କରିବ? ମୁଁ ମୋ ଜମିରୁ ସେମାନେ, ମୋ ବାପର ସମ୍ପତ୍ତିରୁ ମୋତେ ସେମାନେ ମାଟି ନେଇଯାଉଛନ୍ତି। ତେଣୁ ଆମ ଜମିର ମାଟି ପୂରଣ ନ କଲେ ମୁଁ କୌଣସି ପ୍ରକାର ଗାଡ଼ି ଛାଡ଼ିବି ନାହିଁ। ତେଣୁ ମୁଁ ସେଇ ପାଇଁ ଗାଡ଼ି ପାଖରେ ମୁଁ ଶୋଇଲି। ସ୍ଥାନୀୟ ଅଞ୍ଚଳର କିଛି ଦଲାଲଙ୍କ ସହାୟତାରେ ରାତିଦିନ ମାଟି ଖୋଳି ନେଉଛନ୍ତି। ଜମି ମାଲିକମାନେ ପ୍ରତିବାଦ କଲେ ବିଭିନ୍ନ ପ୍ରକାର ଧମକ ଚମକ ଦେଉଛନ୍ତି। ଏନେଇ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଜମି ମାଲିକକୁ ନ ଜଣେଇ କେମିତି ମାଟିଟା ଖୋଳି ନେଉଛନ୍ତି? ଏ ଗଡ଼ିଆ କାଟି ଦେଇଛନ୍ତି, ଚାଷ ହେଇପାରିବନି। ଯିଏ ବି ନେଇଛି ତାର ଜମିରେ ମେଳ କରିଦେଉ ଏବଂ କ୍ଷତିପୂରଣ ବାବଦରେ କିଛି ଦଉନ୍ତୁ। ଲୋକମାନଙ୍କର, ଜନସାଧାରଣଙ୍କ ସହଯୋଗରେ ବି ହିଁ ଆମେ ତାକୁ ରୋକିପାରିବା। କାରଣ ଯେତେବେଳେ ବି କୌଣସି ପ୍ରକାରର କ୍ରିମିନାଲ ଆକ୍ଟ ହେଉଛି, ପ୍ରଥମେ ଲୋକମାନେ ହିଁ ତା'ର ଖବରଟା ପାଆନ୍ତି ଏବଂ ଲୋକମାନେ ସଠିକ୍ ସମୟରେ ତାଙ୍କୁ ଅଟକେଇକି ଆମକୁ ଯଦି ଖବର ଦେବେ, ଆମେ ତାଙ୍କୁ ନିଶ୍ଚୟ ଅଟକେଇ ପାରିବୁ। ପୋଲିସ ଏବଂ ରାଜସ୍ୱ ବିଭାଗ ରଖିବା ସହ ସ୍ଥାନୀୟ ଲୋକମାନେ ସହଯୋଗ କଲେ ଏହାକୁ ରୋକାଯାଇପାରିବ। ବାଲେଶ୍ୱର ବାଲିଆପାଳରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।